नमस्कार अर्गस बिग ब्रेकिंग को आपनको स्वागत करछु मु दुर्गाशीष वर्तमान जहां बड़ खबर आसुछि नयागढ़ रु रासुनाखळा अर्थात रणपुर अंचल रु जो झियो निखोज अछि ताको खोजा खोजी आरंभ हो जाइछि एवं पुलिस तनाघना करूछि किंतु बड़ कथा हेउछि ए जो निखोज 3 वर्षर शिशु ता ना हेउछि स्वाति जे ये प्रकृत रे जो निखोज हेइछि ये गोटे दुर्घटना ना ये षडयंत्र एथि पई कहा जाउछि जे गतकाली थारु स्वाति निखोज अछि एवं रणपुर अंचल रे घटना एबे नयागढ़ रे पुणी चांचल्य सृष्टि करूछि कारण परी आ आसु परे एबे स्वाति ए पूरा लिंक नुहत ये गोटे राकेट या पछरे काम करूछि कि ये बड़ प्रसंग कारण पुणी सेई नयागढ़ पुणी गोटे शिशु निखोज 3 वर्षर शिशु स्वाति आपण देखि पारु चंती फोटो छोटो पिलाटिए स्वाति काली जाइथिला खेलिया पई पछपट बारिपट पछे खेलुथिला किंतु तापरे आउ तार पत्ता मिलू नाही एबे अभिजोग आसुछि जे ताकू अपहरण करा जाइछि कि जदि अपहरण करिछि ताहले किए अपहरण करिछि आउ एहार लिंक परिसय घटना सहित लिंक नाही त पुलिस एबे तनाघन आरंभ करिछि जाय कि खोजा खोजी करूछि विभिन्न स्थान रे खोजुछि से विजुअल भी हमर हस्तगत हेछि किंतु बड़ कथा ये स्वाति निखोज नयागढ़ अंचल रु रणपुर अंचल रु मो सहित जोड़ी होती सीधा सड़क से गाँव रू अच्छा मो सहित सुशांत आम सहज मो सहयोगी एवं आम प्रतिनिधि सुशांत पूरा घटना कौन थिला काली स्वाति केते बेले निखोज हो गला आउ एपर्यंत वर्तमान चित्र कौन दयाकर दर्शक को टिके देखांतु आउ तांको घर लोकों रिएक्शन नियंतु सुशांत निश्चित भाव दुर्गाशीष जहाँ आमको सूचना मिली अपराह्न तीनटा पर जो रही ना हरप्रिया साहू जहाँ को मानने निक नेम हूँ स्वाति 3 वर्षर झील सी मानने घर पछपट को खेल जाते जहाँ बापा माँ को आम सूचना नौ से घर पछपट को खेल जाते खेल जाते आउ फेरी नापर पर लोक बहुत खोजाखोजी करते कौन किसी खबर न मिल प्रथम राजा सुनाखला थाना अभियोग कर सहित से कह कथा रणपुर थाना अभियोग करम सहित जो स्वातिर बापा माँ अच्छा आम तक आलोचना करवा कौन कह आज्ञा केत टाइम आप देखी झील को केत समय से घर बाहर को गला फेरी आज्ञा दिन दीटा कल आम देखी से मो पाखे दिन दीटा शोले बड़बापा आसिक आसापर ताक गले सीटू घर बारिपट को छाड़ दे कि गला पोखर की गाधे गाधे आसा पर पिला माने खेलुले बारिपटे पिला तीन टाइम खेलुले पु को बापा तार बाड़िया पर सी भय सान झीटा दुआर को आसला सा दीटा आसिक आम खोज खोजी पाउन खाया खोजा आस पाउन से आम गाँव में जोड़े बाहर आ जोड़े दस कम होता भोज भात होता है समय चार जन कंबल बेपारी आसिले से आठ आम ये खाया खोजा आसिक पाउन जो कमल बेपारी क्या कहते आगुरी देखी कल कल नुआ आन कमल बेपारी चिंत कमल बेपारी आम देखू आम कौन क्या संदेह कर घटना रे माने आपण को जो झील वर्तमान मिसिंग कार हाथ थी आप संदेह कर हाथ ए ना आम संदेह करनु कि आम कमल बेपारी संदेह कर संदेह कर सुनाखला फांडी आम एफआईआर देलु एफआईआर देवापर सुनाखला फांडी पुलिस आउ रणपुर आईसीआई आसते आसिक खोजाखोजी कले पोखरी गाड़िया खोजी गलापर से मत बदले जे कल सका सतटा आम दमकल आण की पोखरी गाड़िया खोजू से आज सका सतटा आसी खोजाखोजी पोखरी गाड़िया कले हेटू निराश सरले आउ आम चाहूँ पुलिस यार तदंत कर आम पिला सुरक्षित आम पाखे छाड़ू कि जे नहीं आम पिला आम तार किसी क्षय क्षति करूनी कि भले भले आम पिला पाखे छाड़ू नयागढ़ परिघटना शुणी आ सहित आउ किसी दिन तेज आप नयागढ़ सीधामूला अंचल आसू गोटे घटना आसू बोली गोटे पिलाटे सेमती नहीं कि दु दिन पर मृतदेह मिलला मैंने घर पर लोक उभय घटन जो अंग तस्करी कथ उठाऊँ तेज आप भावुं कि अंग तस्करी आप पिला किए नहीं जाइए ना आज्ञा चाहू आम सहित स्वातिर माँ अच्छा आलोचना करवा कौन कह शेष थर पर झील को कौ समय देखी थे जो घर बाहर की जाता फेर ना
ଶେଷ ଥର ପାଇଁ ଦିଟା ପରେ ମୁଁ ତାକୁ ଦେଖିଥିଲି। ସେ ଘରୁ ଦୌଡ଼ି ଦୌଡ଼ି ଆସିଲା, ଦୁଆରେ ସବୁବେଳେ ଖେଳେ। ମୁଁ ଭାବିଲି ଦୁଆରେ ଖେଳୁଥିବ, ଆସିକି ଆଉ ଟିକେ ପରେ ଖୋଜିଲା ଆସିକି ମୋ ଝିଅ ନାହିଁ। କେତେ କୁଆଡ଼େ ସାଇ ପଡ଼ିଶା ଖୋଜିଲୁ, ତାକୁ ନ ପାଇବାରୁ ଆମେ ଥାନାରେ ଏଫଆଇଆର ଦେଲୁ। ଆଚ୍ଛା, ଝିଅ ସହିତ କେଉଁମାନେ ଖେଳୁଥିଲେ ତାଙ୍କୁ ଦେଖି ମାନେ ସେମାନେ କିଛି କହିପାରୁଛନ୍ତି? ସେମାନେ ଛୋଟ ଛୋଟ ପିଲା, ସିଏ କିଛି କହିପାରିବେନି। କ'ଣ ପାଇଁ ମାନେ ଆପଣ ଝିଅକୁ କାହା ଉପରେ ସନ୍ଦେହ କରୁଛନ୍ତି ଝିଅକୁ ଯେଉଁ ମିସିଂ ହେଇଛି? ନାହିଁ, ଆମର କାହା ଉପରେ ସନ୍ଦେହ ନାହିଁ। ସେ ବେପାରୀ ଯେଉଁ ଆସିଥିଲେ, ନୂଆ ବେପାରୀ, ସେ ତାଙ୍କ ଉପରେ ଡାଉଟ। ଆଉ ଛୋଟ ପିଲାକୁ କିଏ ନେଇଯିବ ବୋଲି ଆମେ ସନ୍ଦେହ କରିବୁ ଏମିତିଆ? ସେମାନେ ତ ଛୋଟ ଛୋଟ ପିଲା, ସବୁବେଳେ ଖେଳନ୍ତି ବୁଲନ୍ତି, କିଏ କାହିଁ ତାଙ୍କୁ ନେବ? ନୂଆ କମଳ ବେପାରୀ ଆସିଥିଲେ, ତାଙ୍କ ଉପରେ ଟିକେ ଡାଉଟ। କାଳେ ଏବେ ତ ଚୋରି ସବୁଆଡ଼େ ଚାଲିଛି, ସେଥିପାଇଁ ଆମେ ତାଙ୍କ ଉପରେ ଡାଉଟ କରୁଛୁ। କାଳେ ସେ ନେଇଥିବେ, ଯିଏ ବି ନେଇଥାନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଭଲରେ ଭଲରେ ଆଣି ଛାଡ଼ି ଦିଅନ୍ତୁ ମୋ ଝିଅକୁ। ଆଚ୍ଛା, ସେ ଯେଉଁ କମଳ ବେପାରୀଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି ଯେ ସେମାନେ ନେଇଥାନ୍ତି ବୋଲି, ତାଙ୍କୁ ପୂର୍ବରୁ ଗାଁରୁ କେବେ ଦେଖିଥିଲେ ନା କାଲି ସେମାନେ ଆସିଥିଲେ? କାଲି ସେମାନେ ନୂଆ ଆସିଥିଲେ ପାଞ୍ଚ ଛଅ ଜଣ, ଆଗରୁ ସେମାନେ କେବେ ଆସିନାହାନ୍ତି। ଅନ୍ୟ କମଳ ବେପାରୀମାନେ ପ୍ରାୟ ସମୟ ଆସନ୍ତି, କାଲି ଖାଲି ସେ ନୂଆ କମଳ ବେପାରୀ ମାନେ ବୁଲିକି ବେପାର କରୁଥିଲେ, ସେମାନେ ନୂଆ ଆସିଥିଲେ। ଆଚ୍ଛା, ସେ କେବଳ ମାନେ ଆପଣ କହିବା କଥା ଯେ ଆପଣ ଝିଅ ସହିତ କେତେ ଜଣ ପିଲା ମିଶିକି ଖେଳୁଥିଲେ ଯେଉଁ ଆପଣ ପିଲାକୁ ସେ ନେଇଯାଇଛନ୍ତି? ନା, ସେତେବେଳେ ମୁଁ ଆଉ ଦେଖିନି, ନିଖୋଜ ହେଲା ବେଳେ ଦେଖିଥିଲେ କାହିଁ ଏତେ କଥା ହେଇଥାନ୍ତା? ମୁଁ ବାରିପଟେ ଥିଲି, ଆସିଲା ବେଳେ ଖୋଜିଲାକୁ ମୋ ଝିଅ ଆଉ ନାହିଁ। ଥାନାରେ ଯାଇ ଅଭିଯୋଗ କଲେ, ଥାନାରେ କ'ଣ ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ? ସେମାନେ କହୁଛନ୍ତି ଆମେ ଖୋଜିକି ବାହାର କରିବୁ। ନିହାତି ଭାବେ ଦୁର୍ଗାଶିଷ, ଦେଖୁଥିଲେ ଆମର ରହିଥିଲେ ଯେ ସ୍ୱାତି ଯେ ମିସିଂ ଅଛନ୍ତି, ତାଙ୍କର ବାପା ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ଯିଏ ବି ନେଇଛି ତାଙ୍କ ଝିଅକୁ ଭଲ ଭାବେ ଆଣି ତାଙ୍କ ନିକଟରେ ପହଞ୍ଚେଇ ଦେଉ, ସେ ମଧ୍ୟ ସେଇଟା ଦାବି କରୁଛନ୍ତି। ତା ସହିତ ପୋଲିସ ପ୍ରଶାସନ ନିକଟରେ ଏଇଟା ମଧ୍ୟ ଗୁହାରି କରୁଛନ୍ତି ସେମାନେ କି ତାଙ୍କର ପିଲା ଯିଏ ହଜିଯାଇଛି, ସେ କହିବା କଥା ଯେ ସେ ତ କାହାର କିଛି କ୍ଷତି କରିନି ଏବଂ ସେ ଯାହା ତିନିଟା ବେଳେ ବାହାରିକି ଯାଇଥିଲା, ଯେତେବେଳେ ବାହାରିକି ଯାଇଥିଲା ତା ସହିତ କିଛି ଛୋଟ ପିଲା ମଧ୍ୟ ଥିଲେ, ସମସ୍ତେ ମିଶି ଖେଳୁଥିଲେ, ତାପରଠୁ ସେ ପିଲାଟି କେଉଁଠି ହଜିଯାଇଛି ବା ତାକୁ କିଏ ନେଇଯାଇଛି, ଇଏ ବଡ଼ ପ୍ରଶ୍ନ ଆସୁଛି। ଆପଣ ଗାଁ ଲୋକଙ୍କ ପ୍ରତିକ୍ରିୟା ବି ନେବେ, ମୁଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4000 ପିଲା ନିଖୋଜ ଅଛନ୍ତି, ଆଉ ଏ 4000 ପିଲା ଗଲେ କୁଆଡ଼େ, ତାଙ୍କୁ ନେଲା କିଏ, ଏ ବଡ଼ ପ୍ରସଙ୍ଗ ଆସୁଛି। ଆଉ ଏ ଦିଗରେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ କାହିଁକି ସିରିୟସନେସ୍ ଦେଖାଉନାହାନ୍ତି? ଯେତେବେଳେ କି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶ ରହିଛି ଯେ ପିଲା ଖୋଜିବା ପାଇଁ ତତ୍ପରତା ପ୍ରକାଶ କରନ୍ତୁ, ତାହେଲେ କାହିଁକି ତତ୍ପର ହେଉନାହାନ୍ତି ରାଜ୍ୟ ସରକାର କିମ୍ବା ପୋଲିସ? ରାଜନେତାଙ୍କ ପାଇଁ ଇଏ ଛୋଟ ଅଘଟଣ ହୋଇପାରେ, କିନ୍ତୁ ଏଇ ପିଲାମାନଙ୍କ ପାଇଁ, ବାପାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଇଏ ଛୋଟ ଅଘଟଣ ନୁହଁ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଙ୍କ ଭାବାବେଗ ସହିତ ଖେଳ ଖେଳା ନଯାଉ, ଏମାନେ ଛୋଟ ପିଲା ବୋଲି, ଏମାନେ ଗରିବ ଘରର ପିଲା ବୋଲି ଗୁରୁତ୍ୱ ଦିଆଯିବ ନାହିଁ। ପରିକେସରେ କ'ଣ ହେଲା, ଯେତେବେଳେ ସେମାନେ ଆତ୍ମାହୁତି ଦେଲେ ତାପରେ ସରକାର ଚେତିଲେ। ପିହୁ କେସ୍ରେ କ'ଣ ହେଲା, ଯେତେବେଳେ ଅର୍ଗସ ବାରମ୍ବାର ଖବର ପ୍ରସାରଣ କଲା ତାପରେ ଯାଜପୁର ଏସ୍ପି ମୀନା ସେଠିକି ଗଲେ ଆଉ ଏବେ ତଦନ୍ତ ଆରମ୍ଭ କରୁଛନ୍ତି। ପାଞ୍ଚ ମାସ ହେଲା କ'ଣ କରୁଥିଲେ, କାହିଁକି ତଦନ୍ତ କରୁନଥିଲେ? ଶୁଣନ୍ତୁ, ପିହୁର ମାଆ ଆଉ ତାର ଜେଜେମା କିଭଳି ଭାବେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କ କଥା କେହି ଶୁଣୁନାହାନ୍ତି। ଦିନ ଯେତେ ଗଡୁଛି ସେତେ ଦୁଟି ଦୁଟିକା ଯାଉଛି, ଭରସେ କେମିତି ରହିବ? ପାଞ୍ଚ ମାସ ହେଇଗଲାଣି, ପିଲାଟା କୋଉ ଅବସ୍ଥାରେ ଥିବ, କ'ଣ କରୁଥିବ? ଏଠିକାର ଲୋକ ସଟେଲ କିଏ ଅଛନ୍ତି? ନଥିଲେ କି ପିଲାଟା ହଜିବ ଗାଁରୁ କେମିତି? ମୁଁ କେତେବେଳେ କାମରେ ବ୍ୟସ୍ତ ରହୁଛି, ମମି କେତେବେଳେ ବାହାରକୁ ଗଲେ କ'ଣ ପାଇଁ ଜାଣିବେ କେମିତି? ଏଇ ଟାଇମ୍ରେ ଇଏ ବ୍ୟସ୍ତ ଅଛନ୍ତି, ପିଲାଟା 10-15 ମିନିଟ୍ରୁ ଅଧିକ ନୁହଁ, 15 ମିନିଟ୍ ଭିତରେ ଇଏ ଟାର୍ଗେଟ୍ ହେଇକି ଉଠା ହେଇଛି। ଏପର୍ଯ୍ୟନ୍ତ କୌଣସି ବି ଖବର ମିଳୁନି ପିଲା କେଉଁଠି କ'ଣ ଅଛି। ମୋ ନାତୁଣୀକି ଯଦି ନ୍ୟାୟ ନ ମିଳିବ, ମୋ ଝିଅ ଯାଇକି ବି ନ୍ୟାୟ ନ ମିଳିବ, ଏମିତିକି ଆମେ 4 ଜଣ ପିଲାଟିକି ଜ୍ୟେଷ୍ଠ ପୁତ୍ରକୁ ଧରି, ଆମେ ନାତିକି ଧରିକି ଆମେ ଆତ୍ମହତ୍ୟା କରିବୁ। ସମାଜରେ ଏଇଭଳି ଚାଲିଛି ଅନ୍ୟାୟ, ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ମିଛ ସତ କି କହୁଛନ୍ତି କି 10 ଥର ତମ ଘରକୁ ଆସିଲୁଣି। ମୁଁ ଗୋଟେ ମା, ମୋର ବି ସେଇଭଳି ଗୋଟେ ଝିଅ, ତା ଶାଶୁ ଘରେ ସେ ଅସୁବିଧାରୁ ଏଠି ଥିଲା। ଏ ସାହି ଭାଇ ହଉ ବା କିଏ ଅନ୍ୟ ଲୋକ ହୁଅନ୍ତୁ, କିମ୍ବା ଏଇ ଏଇଠିକାର ଲୋକ ନ ଉଠେଇଛନ୍ତି ଏଇ ଜାଗାରୁ, ଯେତେବେଳେ ଥାନାବାଲା ଆସିଲେ କହିଲେ ଏତେ ଇଏ ଘରୋଇ ରାସ୍ତାରୁ କେବେ ଅସମ୍ଭବ, ଏଠିକା ପିଲା ନ ଉଠେଇଲେ ଏଇଠିକା ଲୋକ ଉଠେଇଛନ୍ତି, ତାକୁ ପୁଣି ମଧ୍ୟ କାହିଁକି ଚାପେଇ ଦିଆଗଲା? ଆମ ପଇସା ଅଭାବରୁ ଏ ଲକଡାଉନ୍ରେ ଇଏ ଖୋଜିପାରିବେନି ବୋଲି ଏଇ ଲୋକ ଚକ୍ରାନ୍ତ କରିକି ଏଇଭଳି କରିଛନ୍ତି। ଇଏ ଏକ ବଡ଼ ପ୍ରସଙ୍ଗ,
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆପଣ ଉତ୍ତର ଦିଅନ୍ତୁ ଯେ ପିଲାମାନଙ୍କର ଜୀବନର କେଣ ଭାଲ୍ୟୁ ନାହିଁ ଏଇଥିପାଇଁ ଯେ ସେମାନେ ଗରିବ ଘରର ପିଲା, କାହିଁକି ତଦନ୍ତରେ ତତ୍ପରତା ପ୍ରକାଶ କରାଯାଉନାହିଁ, କାହିଁକି ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ବା ବାପା ମା ଆତ୍ମହତ୍ୟ ଉଦ୍ୟମ କଲା ପରେ ତାପରେ ଯାଇକି ତଦନ୍ତ ଆରମ୍ଭ ହେଉଛି? ପରିଘଟଣାର୍ଥ ପୁରା ଷଡ଼ଯନ୍ତ୍ର ଥିଲା, ଏବେ SIT ଯେଉଁ ତଦନ୍ତ କରୁଛି ସେ SIT ର ତ ପୁଲିସ ପାୱାର ନାହିଁ, ଇଏ ତ କୋର୍ଟ ମନିଟର SIT ନୁହଁ, ତାହେଲେ ପରି ହତ୍ୟାକାରୀକୁ ଧରିବ କିଏ? ଏପଟେ ଏଇ ଯେଉଁ ସ୍ୱାତି ବୋଲି ଝିଅଟିଏ, ଛୋଟ ଝିଅଟିଏ ଆଜ୍ଞା ହଜିଯାଇଛି, ତାଙ୍କ ମାଆ ବାପା କହୁଛନ୍ତି ଯେ କମ୍ବଳ ବେପାରୀ ସେଠି ବ୍ୟବସାୟ କରିବା ପାଇଁ ଆସିଥିଲେ, ହୁଏତ ସେମାନେ ନେଇଯାଇଥାଇ ପାରନ୍ତି, ପୁଲିସ ସେମାନଙ୍କୁ ଖୋଜି ବାହାର କରିବ କି? ମୁଁ ଆସିବି ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଗାଁ ଲୋକଙ୍କ ରିଆକ୍ସନ କ'ଣ? ପୁଲିସ ସେଠି ପହଞ୍ଚି ତନାଘନା ଆରମ୍ଭ କରିଛି କି? ସୁଶାନ୍ତ ନିହତ ଭାବେ ତାଙ୍କ ବାପା ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଇ କଥା କହୁଥିଲେ ଯେ ଯେତେବେଳେ ସେମାନେ ଯାଇଥିଲେ ଥାନାକୁ ଏବଂ FIR ମଧ୍ୟ ଦେଇଥିଲେ ଏବଂ ତାପରେ ଥାନା ଅଧିକାରୀମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସକାଳୁ ମଧ୍ୟ ଆସିକି ତାଙ୍କ ବାରିପଟେ ଯେଉଁ ପୋଖରୀ ଅଛି ସେଠି ମଧ୍ୟ ସେ କହିବା କଥା, ସେଠି ମଧ୍ୟ ଆସି ଖୋଜାଖୋଜି କରିଛନ୍ତି ଏବଂ ଯାହା କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆମ ସହିତ ଜଣେ ତାଙ୍କର ଯେ ପଡ଼ୋଶୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆପଣ ତ ଘଟଣାଟିକୁ ଦେଖିଛନ୍ତି, ତାଙ୍କ ଝିଅ ଯେତେବେଳେ ହଜିଲା ସେ ଯାଇକି ଖୋଜାଖୋଜି କଲେ ଆଉ ତାପରେ ଥାନାରେ ଜଣେଇଲେ, ଆଉ କେତେଥର କ'ଣ ଥାନା ଅଧିକାରୀ ଆସିଛନ୍ତି ଏବଂ ତାଙ୍କ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଛନ୍ତି? ହଁ, କାଲି ତ 2:30 କଥା ହୁଏ, ଆଉ ଖୋଜାଖୋଜି କଲା ପରେ ସେ ପିଲା ମିଳିଲାନି, ପୋଖରୀ ଏପଟ କୂଅ ସବୁ ଖୋଜାଖୋଜି କଲେ ମିଳିଲାନି, ତାପରେ ଯାଇକି ଥାନାରେ ଦେଇଥିଲେ FIR। ଆଉ ସେମାନେ ବି ଆସିଥିଲେ, ରଣପୁରରୁ IIC ଆସିଥିଲେ, ଏଠୁ ସୁନାଖାରୁ ଥାନା ଫାନି ଅଧିକାରୀ ଆସିଥିଲେ, ଖୋଜାଖୋଜି କଲେ, କାଲି ଆଉ ମିଳିଲାନି। ଆଜି ବି ଅଗ୍ନିଶମ ବାହିନୀ ଆସିଥିଲେ, ପୋଖରୀ ଖୋଜିଲେ, କୂଅ ସବୁଆଡ଼େ ଖୋଜାଖୋଜି କଲା ପରେ ପିଲାଟି ମିଳିଲାନି। ଆଉ ତେଣୁ ଆ ଉପରେ ସେମାନେ ତଦନ୍ତ ଚଳାଇଛନ୍ତି, ଦେଖ କେତେ ଦୂର ସଫଳ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଆପଣଙ୍କ ଗାଁରେ ଏଇଟା ଘଟଣାଟି, ଯେଉଁ ପିଲାଟି ମିସିଂ ହେବା ଘଟଣା, ଏଇ ଗାଁରେ ପ୍ରଥମ ନା ଆଗରୁ କେବେ ଏମିତି? ନାଇଁ, ଆଗରୁ ଏମିତି କିଛି ହେଇନି, ଏ ପ୍ରଥମ ଘଟଣା। ଆଉ ପିଲାଟି କେମିତି ପାଇଗଲେ, ପିଲାଟି ଯଦି ଥାନା ଅଧିକାରୀ ଆଣିକି ଖୋଜିକି ପାଇ ଦେଇଦିଅନ୍ତେ, ତାହେଲେ ପ୍ରଶାସନ ଆମେ ଭଲ ଉପକୃତ ହୁଅନ୍ତୁ। ପୋଲିସ ପକ୍ଷରୁ କ'ଣ ପ୍ରତିଶ୍ରୁତି ମିଳୁଛି? ହଁ, କହିଛନ୍ତି ସେମାନେ ଆଣିକି ଖୋଜାଖୋଜି ଚଳାଇଛନ୍ତି, ତଦନ୍ତ ଚଳାଇଛନ୍ତି, ଆଉ ଦେଖ କେତେବେଳେ ସୁଫଳ ମିଳୁଛି, ଏହା ହେଉଛି କଥା। ନିହାତି ଭାବେ ଦେଖୁଥିଲେ, ଇଏ ଜଣେ ତାଙ୍କର ପଡ଼ୋଶୀ ଥିଲେ, ସେ କହିବା କଥା ଯେ ମାନେ ପୋଲିସକୁ ଜଣାଇବା ପରେ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ, ଏମିତିକି କାଲି ରଣପୁର ଥାନା IIC ମଧ୍ୟ ଆଜି ଆସି ପହଞ୍ଚି ସେ ସ୍ଥାନ ଯେଉଁ ଗାଁରେ ରହିଛି ପୋଖରୀ ତାକୁ ଖୋଜାଖୋଜି କରିଛନ୍ତି ଏବଂ ତାପରେ କୂଅ ମଧ୍ୟ ଯାଇକି ଅଗ୍ନିଶମ ବାହିନୀମାନେ ପହଞ୍ଚି ସେସବୁ ଖୋଜାଖୋଜି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ମାନେ ଯିଏ ରହିଛି ସ୍ୱାତି ତା'ର କୌଣସି ପତା ମିଳିନି। ଏବଂ ପୋଲିସ କହିବା କଥା ଯେ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଚାଲିଛି ଏବଂ ପ୍ରଚେଷ୍ଟା ପରେ ଯଦି ମାନେ ତା'ର ପତା ଯଦି କିଛି ମିଳେ ତେବେ ପରିବାର ପକ୍ଷକୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଦୁର୍ଗାଶିଷ। ନିହାତି ଆମେ ଆଶା କରିବା ଯେ ପୁଲିସ ସ୍ୱାତିକୁ ଉଦ୍ଧାର କରିବାରେ ସଫଳ ହେଉ ଏବଂ ତାଙ୍କ ଘରକୁ ସ୍ୱାତି ପୁଣି ଫେରିଆସୁ। କିନ୍ତୁ ବଡ଼ ପ୍ରସଙ୍ଗ ଏଇଆ ଯେ ଏହା ପଛରେ ଯେଉଁ ରାକେଟ୍ କାମ କରୁଛି ତା'ର ପର୍ଦ୍ଦାଫାସ ହେଉ, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ନେଇଯାଉଛନ୍ତି, ଅଙ୍ଗ ତସ୍କରୀର ସାଙ୍ଘାତିକ ଅଭିଯୋଗ ଆସୁଛି, ତ ଏସବୁକୁ ତଦନ୍ତ ପରିସରକୁ ନେଲେ ଅସୁବିଧା କେଉଁଠି? ଲାଗୁଥିଲା ଯେ ପରି କେସ୍ରୁ ହୁଏତ ଗୋଟେ ଲାର୍ଜ ସ୍କେଲ୍ରେ ଇନ୍ଭେଷ୍ଟିଗେସନ୍ ହେବ, ଆଉ ଯେଉଁମାନେ ଅଛନ୍ତି ଏଇ ପଛରେ ଏବଂ ଯେଉଁ ରାକେଟ୍ ଅଛି ତା'ର ପର୍ଦ୍ଦାଫାସ ହେବ, କିନ୍ତୁ ଏବେ ତ ସାମ୍ନାକୁ ଆସୁଛି ଯେ SIT ର ପୁଲିସ ପାୱାର ନାହିଁ, ଦୁଇରେ ଇଏ କୋର୍ଟ ମନିଟର ନୁହଁ, ତାହେଲେ ଏବେ ପରୀର ନିରପେକ୍ଷ ତଦନ୍ତ କେମିତି ହେବ? ରାଜ୍ୟ ସରକାର ବି ଚୁପ୍, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମୁହଁରେ ବି ତୁଣ୍ଡି ଲାଗିଛି। ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖନ୍ତୁ ଯେ କିଭଳି ନାଁ ମିଳିବ, ଆଉ ଯେଉଁ 4000 ପିଲା ନିଖୋଜ ଅଛନ୍ତି ତାଙ୍କୁ କିଭଳି ନାଁ ମିଳିବ, ସେମାନଙ୍କୁ କିଭଳି ଖୋଜାଯିବ? ସମସ୍ୟା ସହିଛି, ବିଗ୍ ବ୍ରେକିଂକୁ ୱେଟ୍ ରଖୁଛି, ନମସ୍କାର।